ସେଦିନ ସକାଳ ବହୁତ ଫଗ୍ ଥିଲା, ଥଣ୍ଡା ବହୁତ ଥିଲା। ଆଉ ଯେତେବେଳେ ଓଡ଼ିଶାର ଝାଙ୍କି ଯେଉଁଟା ଆସିଲା, ସେ ଯେଉଁ ଫଗ୍ରେ ଏମିତି ଲାଗୁଥିଲା କି ଯେ ଶିଳ୍ପୀ ସେ ଏମିତି ବନେଇଛି ଯେମିତି ପ୍ରପର୍ଲି ଭିଜୁଆଲାଇଜ୍ ହବ, ସେମିତି ଆପଣ ଧ୍ୟାନରେ ରଖିଥିଲେ? ୟେସ୍ ମ୍ୟାଡମ୍। ଯେତେବେଳେ ଗାଡ଼ିଟା ଗଡ଼ିକି ମୋତେ କ୍ରସ୍ କରିଗଲା, ମୁଁ ଆଉ କାହା ଗାଡ଼ି ଦେଖିଲି ସିଧା ଗୋଟେ ଇଏରେ 7 କିଲୋମିଟର ଚାଲିକି ପଳେଇ ଆସିଲି ଓଡ଼ିଶା ଭବନ, କାରଣ ଗାଡ଼ି ଫାଡ଼ି ସବୁ ବନ୍ଦ ଥାଏ। ସିଧା ପଳେଇ ଆସିଲି, ମୁଁ କହିଲି ଆଉ କାହାର ମୋର ଦେଖିବାର ନାହିଁ, ମୋର ଜିନିଷ ଦେଖିବାର ଅଛି, କରିକି ଆସିଲି। ମୁଁ କହିଲି ସାର୍ ଫାଇନାଲି ଆପଣଙ୍କର ଇଚ୍ଛା ଥିଲା, ଗଡ଼ିବାର ଥିଲା ଏବଂ ଗଡ଼ିଗଲା। ଆଜିର ଅତିଥି ଇମାଜେରୀ କ୍ରିଏଟିଭ୍ ଡିରେକ୍ଟର କୀର୍ତ୍ତି କିଶୋର ମହାରଣା। ଦେଖନ୍ତୁ ଫେବୃଆରୀ 13 ତାରିଖ ମଙ୍ଗଳବାର ସକାଳ 8:30। Presenting sponsor, handcrafting blessings since 1936, Kimji। जदि आपन को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।